କୃପା ଜଳନିଧି ହେ ସିନ୍ଧୁ କନ୍ୟାପତି हे कंसघातक हे गजेंद्र करुणा बारिण हे माधव हे रामानुज हे जगत्रय गुरु हे पुंडरीकाक्ष हे गोपीजननाथ दाळय परं जानामि न त्वां विना। ସର୍ବାଦୌ ଅସ୍ମାଦୀୟ ଗୁରୁପାଦ ପଦ୍ମ ଶ୍ରୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଗୁରୁ ମହାରାଜ, ଅଭିନ୍ନ ଗୁରୁପାଦ ପଦ୍ମ ଶ୍ରୀଳ ଭକ୍ତି ଗୌରବ ବୈଖାନସ ଗୋସ୍ୱାମୀ ମହାରାଜ, ପରମ ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ପ୍ରଭୁପାଦ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ହେତୁକି କୃପା ଭିକ୍ଷା ପ୍ରାର୍ଥନା। ଉପସ୍ଥିତ ସମସ୍ତ ବ୍ରହ୍ମଚାରୀ ବୃନ୍ଦଙ୍କୁ ଯଥାଯୋଗ୍ୟ ଅଭିବାଦନ କରତଃ ଆଜିର ଶ୍ରୀମଦ ଭାଗବତ କଥା କିଛି କୀର୍ତ୍ତନ କରିବା। ଉଚିଷ୍ଟଲେ ପାନୁ ମଦିଦିତ ଦିଜଇ ସକୃତୁଷ୍ମ ଭୁଞ୍ଜେ ତଦପାସ୍ତବିକଳ୍ମଷ ଏବଂ ପ୍ରଭୁତସ୍ୟ ବିଶୁଦ୍ଧ ଚେତସ ସଧର୍ମ ଏବାତ୍ମରୁଚି ପ୍ରଜାୟତେ। ମାନେ ଏଇ ଶ୍ଲୋକରେ ନାରଦ ମହର୍ଷି ବ୍ୟାସଦେବଙ୍କୁ କହିଛନ୍ତି ଯେ ତୁମେ, ବ୍ୟାସଦେବ ମହାରାଜ ଯେତେବେଳେ ପ୍ରଶ୍ନ କଲେ କାହାକୁ, ନାରଦ ମହର୍ଷିଙ୍କି, ନାରଦ ମହର୍ଷି କି କ'ଣ ପ୍ରଶ୍ନ କଲେ ଯେ ତୁମେ ଏଇ ଯେଉଁ ଭାଗବତ କଥା କେଉଁଠାରେ ଶ୍ରବଣ କଲ, ତୁମର ଏ ଚିତ୍ତବୃତ୍ତି କିପରି ପରିବର୍ତ୍ତନ ହେଲା, ତୁମେ ଭଜନ କରିବା ପାଇଁ ବୋଲିକିରି ତୁମର ଅନୁରାଗ କିପରି ଜାତ ହେଲା। ଯେ ସମୟରେ ପ୍ରଶ୍ନ କରିଛନ୍ତି ବ୍ୟାସଦେବ ମହାରାଜ, ସେ ସମୟରେ ନାରଦ ମହର୍ଷି ଏଇ କଥା କହିଛନ୍ତି ଯେ ସେମାନଙ୍କର ଅନୁମତି ନେଇ, ବୈଷ୍ଣବମାନଙ୍କର ଅନୁମତି ନେଇ, ଯେ ସମୟରେ ସାଧୁମାନେ ବୈଷ୍ଣବମାନେ ଚତୁର୍ମାସ୍ୟା ବ୍ରତ କରିବା ପାଇଁ ଗୋଟେ ମହାଜନ ଘରେ 4 ମାସ କାଳ ଯେ ସମୟରେ ରହିଛନ୍ତି, ସେଇଦିନ ନାରଦ ମହର୍ଷି ତାଙ୍କ ପାଖରେ ଯାଇକରି ବସନ୍ତି, ହରିକଥା ଶୁଣନ୍ତି। ଏଇ ଛୋଟ ଛୁଆଟିକି ଦେଖି ସେମାନେ ଦୁଇ ଜଣ ସେଇ ସାଧୁମାନେ ସବୁ ତାକୁ ଆଦର କରନ୍ତି। କାହାକୁ? ନାରଦ। ହେଲେ ନାରଦ ମହର୍ଷିଙ୍କୁ ସେମାନେ ନିଜର ଉଚ୍ଛିଷ୍ଟ ମଧ୍ୟ ଖାଇବାକୁ ଦେଇଦିଅନ୍ତି। କାହାକୁ? ନାରଦ ମହର୍ଷିଙ୍କ ସାଧୁମାନେ। ତେଣୁକରି ସେମାନଙ୍କର ଅନୁମତି ନେଇ ମୁଁ ଥରେ ସେମାନଙ୍କର ଉଚ୍ଛିଷ୍ଟ ସେବନ କରିଥିଲି, ଯଦ୍ୱାରା ସଙ୍ଗେ ସଙ୍ଗେ ମୋର ସମସ୍ତ ପାପ ଦୂରୀଭୂତ ହୋଇଗଲା। ବୈଷ୍ଣବେର ଉଚ୍ଛିଷ୍ଟ ତାହେ ମୋର ମନନିଷ୍ଠ, ଯାତେ ହୟ ବାଞ୍ଛିତ ପୂରଣ। ସେହିପରି ସଙ୍ଗେ ସଙ୍ଗେ ତାଙ୍କର ସବୁ ପାପ ପଳେଇଲା। କାର? ଆଉ ବୈଷ୍ଣବ ସଙ୍ଗତେ ମନ ଆନନ୍ଦିତ ଅନୁକ୍ଷଣ, ସଦାହୟ କୃଷ୍ଣ ପର ସଙ୍ଗ। ଏପରି ଭାବରେ ସେମାନଙ୍କର ନିଯୁକ୍ତ ହୋଇ, ଏପରି ଭାବରେ ସେମାନଙ୍କର ନିଯୁକ୍ତ ହୋଇ ମୋର ହୃଦୟ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ହୋଇଗଲା, କହୁଛନ୍ତି କିଏ? ନାରଦ ମହର୍ଷି। ଏବଂ ସେ ବେଦାନ୍ତବାଦୀ ମାନଙ୍କର ସହଜ ଓ ସରଳ ସ୍ୱଭାବ ପ୍ରତି ମୁଁ ଆକୃଷ୍ଟ ହୋଇପଡ଼ିଲି। ଶାସ୍ତ୍ର ପ୍ରତି ବେଦ ବେଦ ବେଦାନ୍ତବାଦୀ ମାନଙ୍କର ସହଜ ସରଳ ପ୍ରଭାବ ପ୍ରତି ସେ ଆକୃଷ୍ଟ ହୋଇଗଲେ। ସେ ଶୁଦ୍ଧ ଭକ୍ତି ଠିକ୍ ସଂକ୍ରମକ ରୋଗ ଭଳି। ସଂକ୍ରମିତ ରୋଗ ଯେପରି ନା, ଶୁଦ୍ଧ ଭକ୍ତି ମଧ୍ୟ ହେଉଛି ମଧ୍ୟ ସେପରି। ବିଶୁଦ୍ଧ ଭାବରେ ଶୁଦ୍ଧ ଭକ୍ତି, ଏଇ ଶୁଦ୍ଧ ଭକ୍ତ, ଏକ ଶୁଦ୍ଧ ଭକ୍ତ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଥାଏ। ଭଗବାନ ପବିତ୍ରୋତ୍ତମ ପୁରୁଷ ଅଟନ୍ତି। କିଏ? ଭଗବାନ। ତେଣୁ ସେ ଯଦି କୌଣସି ଭୌତିକ ଗୁଣ ଦୋଷରୁ ମୁକ୍ତ ହୋଇ ତଦ୍ରୂପ ଶୁଦ୍ଧ ନ ହୁଏ, ତାହେଲେ ସେ କଦାପି ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇପାରିବ ନାହିଁ। ଜଗତରେ ସମସ୍ତେ ଭୌତିକ ଗୁଣ ଦୋଷରେ ସମସ୍ତେ ଜଡ଼ିତ। ସମସ୍ତଙ୍କୁ ଏ ଯେଉଁ ଭୌତିକ ଗୁଣ ଦୋଷ ଲାଗିଛି, ସଂସାରର ଦୋଷ ସମସ୍ତଙ୍କୁ ଲାଗିଛି। ଆମେ ଭଜନ କରୁଛେ, ହରିକଥା ଶୁଣୁଛେ, ଭାଗବତ ଅଧ୍ୟୟନ କରୁଛେ, ଗୀତା ପଢ଼ୁଛେ, ମାତ୍ର ସଂସାର ଗୁଣ ଦୋଷ ଯିବାଟା ସହଜ ସାଧ୍ୟ ନୁହଁ। ତେଣୁକରି ଯଦି ଯେ ଯେକୌଣସି ଭୌତିକ ଦୋଷରୁ ଯଦି ମୁକ୍ତ ହୋଇ ତଦ୍ରୂପ ଶୁଦ୍ଧ ନ ହୁଏ, ଶୁଦ୍ଧ ଯଦି ହୋଇପାରିଲା ନାହିଁ, ତାହେଲେ ସେ କଦାପି ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇପାରିବ ନାହିଁ। ଭଗବାନ ତାକୁ ଅପେକ୍ଷା କରିଥିବେ, ତାର ଭୌତିକ ଗୁଣ ଦୋଷ ଯାକ ମୁକ୍ତ ହେଲେ ଯାଇକରି ସେ ଶୁଦ୍ଧ ଭକ୍ତ ହୋଇପାରିବ। ହେଲେ ସେ ସମୟରେ ନାରଦ ଥିଲେ ଛୋଟ ବାଳକଟି। କିଏ? ନାରଦ ମହର୍ଷି ସେତେବେଳେ ଛୋଟ ବାଳକଟି ଥିଲେ। ନାରଦ ତାଙ୍କର ପୂର୍ବଜନ୍ମରେ ସେମାନଙ୍କର ସଙ୍ଗ ଲାଭ କରି ଏବଂ ଥରେ ମାତ୍ର ସେମାନଙ୍କର ଉଚ୍ଚିଷ୍ଟ ସେବନ କରି ସେମାନଙ୍କର ବିଶୁଦ୍ଧ ଭାବରେ ଆକ୍ରାନ୍ତ ହୋଇଗଲେ। ସେ କିଏ? ନାରଦ ମହର୍ଷି। ବୈଷ୍ଣବ ଉଚ୍ଚିଷ୍ଟ ପାଇକିରି ସବୁ ପାପ ତାଙ୍କର ନଷ୍ଟ ହୋଇଗଲା। ତେଣୁକରି ନାରଦଙ୍କର ପୂର୍ବଜନ୍ମରେ ସେମାନଙ୍କର ସଙ୍ଗ ଲାଭ କରି ପବିତ୍ର ହୋଇଗଲେ। ଶୁଦ୍ଧ ଭକ୍ତଙ୍କର ଏ ପ୍ରକାର ଉଚ୍ଚିଷ୍ଟ ଅନୁମତି ନେଇ ମଧ୍ୟ ସେବନ କରାଯାଇପାରେ। ଏହିପରି ଶୁଦ୍ଧ ଭକ୍ତମାନଙ୍କର ଉଚ୍ଚିଷ୍ଟ ପାନ ସେବନ କଲେ ଶୁଦ୍ଧ ଭକ୍ତି ଜାତ ହୋଇଯିବ। ଶୁଦ୍ଧ ଭକ୍ତମାନଙ୍କର ଉଚ୍ଚିଷ୍ଟ ପାନ କଲେ। ଅନେକ ଭଣ୍ଡଯୋଗୀ ଜଗତରେ ରହିଛନ୍ତି। ସାଧାରଣ ଲୋକେ ସେମାନଙ୍କୁ ଚିହ୍ନି ସାବଧାନ ହେବା ଉଚିତ। ଭକ୍ତି ମାର୍ଗରେ ପ୍ରବେଶ କରିବା ନିମିତ୍ତ ଅନେକ ବାଧାବିଘ୍ନ ଅଛି, କିନ୍ତୁ ଶୁଦ୍ଧ ଭକ୍ତମାନଙ୍କର ସଙ୍ଗ ଲାଭ କଲେ ସେସବୁ ବାଧାବିଘ୍ନ ଦୂର ହୋଇଯାଏ। ଶୁଦ୍ଧ ଭକ୍ତମାନଙ୍କର ଯଦି ସଙ୍ଗ ଲାଭ ହେବ, ଏଇ ଭଜନ, ଏଇ ଭକ୍ତି ମାର୍ଗରେ ପ୍ରବେଶ କଲେ ଯେ ଯେଉଁ ବାଧାବିଘ୍ନ ସବୁ ଉଠୁଛି, ଶୁଦ୍ଧ ଭକ୍ତଙ୍କର ଚରଣ ଆଶ୍ରୟ ଆଉ ଶୁଦ୍ଧ ଭକ୍ତଙ୍କର ଗୁଣକୀର୍ତ୍ତନ ଶ୍ରବଣ କଲେ ଭଜନରେ ଯେତେ ସବୁ ବାଧାବିଘ୍ନ ଆସିଲେ ମଧ୍ୟ କୌଣସି ପ୍ରକାର କଷ୍ଟ ଅନୁଭବ ତାର ହେବନି। ଏ ଆସିଛି ଯାହା ସବୁ ପଳେଇବ। ଶୁଦ୍ଧ ଭକ୍ତଙ୍କର ଗୁଣକୀର୍ତ୍ତନ ଶ୍ରବଣ କରିବ ବା ଶୁଦ୍ଧ ଭକ୍ତଙ୍କର ଉଚ୍ଚିଷ୍ଟ ସେବନ କରିବ, ଶୁଦ୍ଧ ଭକ୍ତଙ୍କର ମୁଖରୁ ଭଗବତ କଥା ଶ୍ରବଣ କରିବ, ଯଦ୍ୱାରା ଭଜନରେ ଏବେ ଏ ଯେଉଁ ଭକ୍ତି ଜୀବନରେ ଭକ୍ତି ମାର୍ଗରେ ପ୍ରବେଶ କଲେ ଯେଉଁ ବାଧାବିଘ୍ନ ଆସିବ ସେସବୁ ଆସ୍ତେ ଆସ୍ତେ ନଷ୍ଟ ହୋଇଯିବ। ଏଇ ଯେଉଁ ନବାଗତ ଶିଷ୍ୟ ବା ଭକ୍ତ, ନୂଆ ନୂଆରେ ଯେଉଁମାନେ ଭକ୍ତ ହେଉଛନ୍ତି, ସେମାନେ ବାସ୍ତବରେ ଶୁଦ୍ଧ ଭକ୍ତଙ୍କର ଦିବ୍ୟ ଗୁଣରେ ଆକ୍ରାନ୍ତ ହୋଇପଡ଼ନ୍ତି। ଶୁଦ୍ଧ ଭକ୍ତମାନଙ୍କର ଗୁଣ କୀର୍ତ୍ତନ ଶ୍ରବଣ କଲେ ସେଥିପ୍ରତି ସେମାନେ ଆକୃଷ୍ଟ ହୋଇଯିବେ। ଯଦି ସେଥିପ୍ରତି ତାଙ୍କର ଆକୃଷ୍ଟ ସେମାନେ ହେଇଯିବେ, ତାଙ୍କର ଭଜନରେ ଯେଉଁ ବାଧାବିଘ୍ନ ସବୁ ଆସୁଛି ସେସବୁ ମଧ୍ୟ ନଷ୍ଟ ହେଇଯିବ। ସେତେବେଳେ ଭଗବାନଙ୍କର ଦିବ୍ୟ ନାମ ରୂପ ରସ ଗୁଣ ଲୀଳା ପ୍ରତି ସେମାନେ ଆକୃଷ୍ଟ ହୋଇପଡ଼ିବେ। ଶୁଦ୍ଧ ଭକ୍ତମାନଙ୍କର ଗୁଣ ଦ୍ୱାରା ସଂକ୍ରମିତ ହେବାର ଅର୍ଥ ହେଲା ସର୍ବଦା ଭଗବାନଙ୍କର ଦିବ୍ୟ ସେବାର ସ୍ୱାଦ ବା ଆସ୍ୱାଦନ, ଦିବ୍ୟ ଲୀଳାରୁ ଆସ୍ୱାଦନ କରିବା। କାହିଁକି? ମହାଜନର ଯେଇ ପଥ ତାତେ ହେବ ଅନୁଗତ, ପୂର୍ବାପର କରିବା ବିଚାର। ମହାଜନର ଯେଇ ପଥ ତାତେ ହେବ ଅନୁଗତ। କିଏ ଗୋଟେ କ'ଣ କହିଦେଲା, କୌଣସି ଭଣ୍ଡ ଯୋଗୀ, ସେଥିରେ ଅନୁଗତ ହେଲେ ହେବ ନାହିଁ। ତେଣୁକରି ମହାଜନର ଯେଇ ପଥ ତାତେ ହେବ ଅନୁଗତ, ପୂର୍ବାପର କରିବା ବିଚାର। ତାଙ୍କର ପରମ୍ପରା କ'ଣ ଅଛି, ତାଙ୍କ ପୂର୍ବରୁ ତାଙ୍କର ତାଙ୍କର ଯେଉଁ ଯେଉଁ ଯିଏ ଭଗବତ କଥା କହୁଛନ୍ତି ତାଙ୍କର ଗୁରୁଦେବ କିଏ, ତାଙ୍କ ପରମ ଗୁରୁଦେବ କିଏ, ପରମେଷ୍ଟ ଗୁରୁଦେବ କିଏ, ପରାପର ଗୁରୁଦେବ କିଏ, ଏସବୁ ଏବଂ ପରାଂ ପ୍ରାପ୍ତ ମିମଂ ରାଜ ଶୟ ବିଦୁହୁ, ମାନେ ତାଙ୍କର ପରମ୍ପରା ଦେଖିବାକୁ ପଡ଼ିବ। ସେହିପରି ଶୁଦ୍ଧ ଭକ୍ତମାନଙ୍କର ଗୁଣ ଦ୍ୱାରା ସଂକ୍ରମିତ ହେବା ଅର୍ଥ ହେଲା ଭଗବାନଙ୍କର ଦିବ୍ୟ ଗୁଣକୁ ଆସ୍ୱାଦନ କରିବାର, ଦିବ୍ୟ ଲୀଳାକୁ ଆସ୍ୱାଦନ ସେ କରିବ। ଏହି ରସାସ୍ୱାଦନ କରିପାରିଲେ ସଙ୍ଗେ ସଙ୍ଗେ ସମସ୍ତ ଭୌତିକ ସ୍ୱାଦ ଅସ୍ୱାଦରେ ପରିଣତ ହେଇଯିବ। ବୁଝିଲ? ସେହିପରି ଯଦି ଶୁଦ୍ଧ ଭକ୍ତଙ୍କର ମୁଖରୁ ବାନ୍ମୟ ମୂର୍ତ୍ତିଙ୍କର ନାମ ଗୁଣ ରୂପ ଲୀଳା ରସ କଥା ଶ୍ରବଣ କଲେ, ତାକୁ ଆସ୍ୱାଦନ କଲେ, ଏଇ ଯେଉଁ ଜଗତରେ ରହିଛି ଯେଉଁ ଭୌତିକ ସ୍ୱାଦ, ଅସତ ସଙ୍ଗ, ବିଷୟାସକ୍ତ, ଭୋଗ ବିଳାସ, ଆସ୍ତେ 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 ଏଇ ଯାହା ସବୁ ଅସ୍ୱାଦ ତାକୁ ଲାଗିବ। ନାମ ଗୁଣ ରୂପ ଧାମ ଲୀଳାକୁ ଯେତେବେଳେ ସେ ଆସ୍ୱାଦନ କରିବ, ଏ ବିଷୟ ରସ ତାକୁ ଅସ୍ୱାଦ ଅନୁଭବ ହେବ। ତେଣୁ ଏକ ଶୁଦ୍ଧ ଭକ୍ତ କେବେ ହେଲେ ଭୌତିକ କର୍ମରେ ଲିପ୍ତ ହୁଏ ନାହିଁ। ଯେଉଁମାନେ ଶୁଦ୍ଧ ଭକ୍ତ ପୂର୍ବଜନ୍ମରୁ ଅନେକ ଜନ୍ମର ଅନେକ ଜନ୍ମାଟିତ ସଂସିଧି ତତ ଜାତି ପରାଗତି, ଅନେକ ଜନ୍ମର ଯାହାର ସଂସ୍କାର ରହିଛି, ସେ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ ଯେତେବେଳେ ତାର ହେଇଯିବ, ସାଙ୍ଗେ ସାଙ୍ଗେ ତାର ହୃଦୟରେ ଭକ୍ତି ରୂପକ ବୀଜ ପୁଷ୍ଟିକର ହେଇଯିବ। ହୃଷ୍ଟପୁଷ୍ଟ ହେଇକରି ଲତା ମାନେ ବୀଜ ଅଙ୍କୁରିତ ହୋଇକରି ଲତା ରୂପରେ ସେ ପରିଣତ ହେଇଯିବ। ଯାଇକରି ସିଏ ଗୋଲୋକରେ ଯାଇକରି ପ୍ରେମ ରାଜ୍ୟରେ ଯାଇକରି ସେ ଯାଇକି ପ୍ରବେଶ କରିଦେବ। ତେଣୁ ଏକ ଶୁଦ୍ଧ ଭକ୍ତ ସମସ୍ତ ପାପ କିମ୍ବା ଭକ୍ତି ପଥରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହୋଇଗଲେ ବ୍ୟକ୍ତି ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇପଡ଼େ। ପାପିଷ୍ଟମାନଙ୍କର କେବେ ମଧ୍ୟ ସେମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେବେ ନାହିଁ। ହେଲେ ଆମମାନଙ୍କୁ ଯେଉଁମାନେ ମଧ୍ୟ ରେ ଏତେ ସମୟରେ ଏଇ ଏ ବୟସରେ କ'ଣ ଭକ୍ତି ମାର୍ଗ ସ୍ୱୀକାର କରୁଛୁ, ସମସ୍ତେ ଭକ୍ତି ମାର୍ଗ ସ୍ୱୀକାର କରିପାରିବେ ନାହିଁ। ଯେଉଁମାନଙ୍କର ପାପ ବେଶୀ ଅଛି ଜନ୍ମ ଜନ୍ମାନ୍ତର, ସେମାନେ କେବେ ଭକ୍ତି ମାର୍ଗକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ସେ ପୂର୍ଣ୍ଣ ସ୍ଥିରତା ଲାଭ କରେ। କିଏ? ଯେଉଁମାନଙ୍କର ପୂର୍ବଜନ୍ମର କିଛି ପାପ ନାହିଁ, ସେମାନେ ଭକ୍ତି ମାର୍ଗକୁ ଆସିକିରି ସେ କେବେ ହେଲେ ମଧ୍ୟ ତାଙ୍କର ପୂର୍ଣ୍ଣ ସ୍ଥିରତା, ମାନେ ଅସ୍ଥିର ନାହିଁ, ଏପଟ ସେପଟେ ନାହିଁ, ଭକ୍ତି ମାର୍ଗରେ ସବୁ ସମୟରେ ଭଗବତ ଭକ୍ତି ରସସ୍ୱାଦନ କରିବା ପାଇଁ ବୋଲି ତତ୍ପରଶୀଳ ହେଇଯିବେ। ସେ ପୂର୍ଣ୍ଣ ଆସ୍ୱାଦନ କରେ, ପୂର୍ଣ୍ଣ ସ୍ୱାଦ ଆସ୍ୱାଦନ କରେ, ଦିବ୍ୟ ଭାବ ଅନୁଭବ କରେ। ସେ ଦିବ୍ୟ ଭାବକୁ ଅନୁଭବ କରିବ। ଏବଂ ଶେଷରେ ସେ ଭଗବାନଙ୍କର ଦିବ୍ୟ ସେବାରେ ପ୍ରତିଷ୍ଠିତ ହେଇଯିବ। ଭଗବାନଙ୍କର ଦିବ୍ୟ ସେବା, ଭଗବାନଙ୍କର ସେବା ହେଉଛି ଦିବ୍ୟ ସେବା। ଭଗବାନଙ୍କର ସେବାଠୁ ବଳି ଆଉ ବଡ଼ ସେବା କିଛି ଆଉ ଜଗତରେ ନାହିଁ। ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ ଯୋଗୁଁ ଏହିସବୁ ସ୍ତର ବୃଦ୍ଧି ପ୍ରାପ୍ତ ହୁଏ ଏବଂ ଏହା ହିଁ ନାରଦ ମହର୍ଷି ବ୍ୟାସଦେବଙ୍କୁ ଏହି କଥା ବର୍ଣ୍ଣନା କରିକିରି କହିଲେ। ବାଞ୍ଛାକଳ୍ପତରୁ କୃପା ସିନ୍ଧୁ ଭେବଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।